ନିଜ ଚାକିରି ଜୀବନରେ କେଉଁ ମାସରେ କେତେ ଦରମା ପାଇଛନ୍ତି, ସେଥିରୁ ବେସିକ୍ କେତେ, ଗ୍ରସ୍ ଡିଡକ୍ଟ, ନେଟ୍ ଦରମା କେତେ ମିଳିଛି, ସେସବୁର ଟିକନିକ ହିସାବ ବିବରଣୀ କରି ସାଇତି ରଖିଛନ୍ତି ପୁରୀ ଉପରମାଳି ସାହିର ନାରାୟଣ ସିହ୍ନା। ସେ ଜଣେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ। ଶ୍ରୀ ସିହ୍ନା ଦୀର୍ଘ 30 ବର୍ଷ ଅର୍ଥାତ୍ 360 ମାସର ସମସ୍ତ ସାଲାରି ସ୍ଲିପ୍ ସାଇତି ରଖିଛନ୍ତି। ବୃତ୍ତିଗତ ଜୀବନରେ ସେ କରୁଥିବା ହିସାବପତ୍ରକୁ ନିଜ ବ୍ୟକ୍ତିଗତ ଜୀବନରେ ମଧ୍ୟ ପ୍ରତିଫଳିତ କରିଛନ୍ତି। ଏହା ଆଜିର ଯୁବଗୋଷ୍ଠୀ ପାଇଁ ଏକ ପ୍ରକାର ପ୍ରେରଣା। ନାରାୟଣ କେବଳ ଏସବୁ ସାଇତି ରଖିନାହାନ୍ତି, ବରଂ ସମସ୍ତ ସାଲାରି ସ୍ଲିପ୍ର ବିବରଣୀକୁ ନେଇ ନିଜ ଘରେ 2 ବିଶାଳ ବୋର୍ଡ ପ୍ରସ୍ତୁତ କରି ପ୍ରଦର୍ଶିତ କରିଛନ୍ତି। 30 ଇୟର୍ସ 10 ମନ୍ଥ 16 ଡେଜ୍ର ସାଲାରି ମୋ ପାଖରେ ବର୍ତ୍ତମାନ ଅଛି। ଯେତେବେଳେ ପ୍ରଥମ 1985 ସେତେବେଳେ ମୁଁ କ'ଣ କଲେ, ଆପଣ ଷ୍ଟେଟମେଣ୍ଟ ଥିଲା, ସେତେବେଳେ ସାଲାରି ସ୍ଲିପ୍ ମିଳୁନଥିଲା, ତେଣୁ ଆମେ ସେଥିରେ ସେ ଷ୍ଟେଟମେଣ୍ଟକୁ ବି ଆପଣ ବେଶୀ ପାଇଁ DHR ଯେମିତି ଆଜ୍ ୟୁଜୁଆଲ୍ ନର୍ମାଲ୍ ମୁଁ ତାକୁ ଟାଲି କରି ରଖିଛି। ଯଦି ମୁଁ ରଖିଛି ତେଣୁ ଅଧେରେ ମୋତେ ଭେରିଫିକେସନ୍ କରାଯାଉ ଏବଂ ମୋତେ ଗ୍ରୀନିଜ୍ ରେକର୍ଡ଼ କିମ୍ବା ଲିମ୍ପା ବୁକ୍ରେ ସ୍ଥାନିତ କରାଯାଉ। ହେଲେ ଯୁବପିଢ଼ିମାନେ ଉଦାହରଣ ଯେ ରେସ୍ପନ୍ସିବିଲିଟି ଶିଖିବେ। ନାରାୟଣ 1985 ମସିହା 15 ତାରିଖରୁ 2016 ଫେବୃଆରୀ 29 ତାରିଖ ପର୍ଯ୍ୟନ୍ତ ପାଇଥିବା ସମସ୍ତ ଦରମାର ଟିକିନିକ ବିବରଣୀ ରଖିଛନ୍ତି। ନିଜ ଚାକିରି ଜୀବନର ଗୋଟିଏ ବି ସାଲାରି ସ୍ଲିପ୍ ନ ହଜାଇ ସବୁତକ ସାଲାରି ସ୍ଲିପ୍ କେହି ଜଣେ ମଧ୍ୟ ସାଇତି ରଖିନଥିବେ, କିନ୍ତୁ ନାରାୟଣ ବ୍ୟାଙ୍କରେ କାମ କରୁଥିବାରୁ ହିସାବ ରଖିବା ତାଙ୍କ ବୃତ୍ତିଗତ ଜୀବନର ଏକ ଅଭ୍ୟାସ ପାଲଟି ଯାଇଛି। ଏହି ଅଭ୍ୟାସ ତାଙ୍କୁ ଏଭଳି କରିବାକୁ ପ୍ରେରଣା ଯୋଗାଉଛି। ଏଭଳି ବିରଳ ସଂଗ୍ରହ ପାଇଁ ସେ ଲିମ୍କା ବୁକ୍ ଅଫ୍ ରେକର୍ଡ଼ କିମ୍ବା ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ ପାଇଁ ଆଶା ରଖିଛନ୍ତି। ତାଙ୍କୁ ତଥ୍ୟ ମାଗିଲେ ସେ ତାଙ୍କ ଚାକିରି କାଳର ସମସ୍ତ ସାଲାରି ସ୍ଲିପ୍ ପ୍ରଦାନ କରିବେ ବୋଲି କହିଛନ୍ତି। 1985 ମସିହାରେ ସେ ପ୍ରଥମେ ପୁରୀ ଗ୍ରାମ୍ୟ ବ୍ୟାଙ୍କରୁ କାର୍ଯ୍ୟ ଆରମ୍ଭ କରିଥିଲେ। ତାଙ୍କର ଏହି ସଫଳତା ପାଇଁ ତାଙ୍କ ସହଯୋଗୀ ଓ ଶୁଭେଚ୍ଛୁମାନେ ଗର୍ବ ଅନୁଭବ କରୁଛନ୍ତି। ବହୁତ ଦିନର ସାଲାରି ସେଟ୍କୁ ସେ ପ୍ରିଜର୍ଭ ରଖିଛନ୍ତି, ସେଇଟା ଗୋଟେ ବହୁତ ବଡ଼ ଖୁସିର କଥା, ଏବଂ ସେଇଟା ଆକ୍ଚୁଆଲି ଭବିଷ୍ୟତରେ କିଛି କାମରେ ବି ଆସିବ, ଏବଂ ନୂଆ ଯୁବପିଢ଼ିମାନଙ୍କ ପାଇଁ ଗୋଟେ ଆଦର୍ଶ ବି ହେବ ଯେ ପୁରା କ୍ୟାରିଅରର ସବୁ ଜିନିଷ ଗୁଡ଼ାକ ସେ ସାଇତିକି ରଖିଛନ୍ତି। ଇଭିନ୍ ତାଙ୍କର ଏଜୁକେସନ୍ ସାର୍ଟିଫିକେଟ୍ ଏସବୁ ରଖିଛନ୍ତି। ସମାଜସେବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ କିଛି କରିଛନ୍ତି, ଗୋଟେ ହୋମିଓପାତି ଲୋକଙ୍କୁ ସେବା କରୁଛନ୍ତି, ଏସବୁ କରିକି ତା ଭିତରେ ତାଙ୍କର ଗୋଟେ ସାଲାରି ସ୍ଲିପ୍ ଗୋଟେ ଗୋଟେ ସିଷ୍ଟମ୍ ଆଣିଛନ୍ତି, ସାଲାରି ସ୍ଲିପ୍ ଆଜି ମଧ୍ୟ ରଖିଛନ୍ତି। ମାନେ ଆଜିକା ଦିନରେ କୌଣସି ବ୍ୟାଙ୍କର ସହ ଏସବୁ ସାଲାରି ସ୍ଲିପ୍ ରଖିପାରନ୍ତି, ଲାଷ୍ଟ ମୂଳରୁ ଲାଷ୍ଟ ପର୍ଯ୍ୟନ୍ତ ରଖିବା ତା ସମ୍ଭବ ନୁହଁ, କିନ୍ତୁ ପ୍ରତ୍ୟେକ ସାଲାରି ସ୍ଲିପ୍ ପ୍ରତିଭା ରଖିପାରିଛନ୍ତି। ନାରାୟଣ ସିହ୍ନାଙ୍କ ଏହି ରୁଚି ତାଙ୍କୁ ଏକ ନୂଆ ପରିଚୟ ଦେଇଛି। ଚାକିରି ଜୀବନର ସମସ୍ତ ଉପାର୍ଜନର ଟିକିନିକ ହିସାବ ଓ ତଥ୍ୟ ରଖି ସେ ଏବେ ବିରଳ ରେକର୍ଡ଼ର ଅଧିକାରୀ ହେବେ ବୋଲି ତାଙ୍କ ବନ୍ଧୁମାନେ ମତ ରଖିଛନ୍ତି। ଏବେ ନିଜ ଅବସର ସମାଜସେବାରେ କାଟୁଛନ୍ତି। ତାଙ୍କର ଏହି ରୁଚି ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଯୋଗାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।